ନନା ନାନୀ ମାନେ କଣ ମିଠା ପିଠା ମଡେଇ ପକଉଛନ୍ତି? ବାପଲ ଦେଖିକି ଲାଳ ବୋଇଲେ ଇଏ ଆ ନାନୀ କଣ କହିଲେଣି ଇଏ ଫେମସ ହେ ଇସ୍କା ନାମ ହେ ଝିଲ୍ଲି ହଁ ଫୁଲ ଭିତରେ ମଲ୍ଲି ମାଣି ଇଏ ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲ୍ଲି ହଁ ବାହାରୁ ପର୍ଯ୍ୟଟକ ବୋଧେ ଆଇଛନ୍ତି ତାଙ୍କୁ ଏଇ ଦରବ ସାଙ୍ଗରେ ଗୋଟେ ପରିଚୟ କରେଇ ଦେଉଛନ୍ତି ବଢ଼ିଆ ବଢ଼ିଆ ନାନୀ ପରିଚୟ କରେଇ ଦିଅ ରହିଲ ଆ ମଣି ଆ ଇଏ ପରା ପଦ୍ମ ଦଳର ରାଜ୍ୟ ଉପସଭା ନେତ୍ରୀ ପ୍ରଭାତୀ ପରିଡ଼ା ହଁ ସାଙ୍ଗରେ ଆଶ୍ରିତ ପଟ୍ଟନାୟକ ବି ଅଛନ୍ତି ଆ ଗଲା ପିପିଲି ଉପନିର୍ବାଚନରେ ନନା ପ୍ରାର୍ଥୀ ହେଇଥିଲାଟି ହଁ ମାଲିକ ପଦ୍ମଦଳିଆ ଏଠି ଛେନା ଝିଲି ମଡ଼େଇ ପକଉଛନ୍ତି ହଉ ମଡ଼େଇ ପକା ଆ ନିମାପଡ଼ା ଛେଲା ଝିଲିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବିଭାଗୀୟ ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ସହ ଆଲୋଚନା କରିବେ ବୋଲି ବି କହିଛନ୍ତି ହଉ ବଢ଼ିଆ ବଢ଼ିଆ ବହୁତ ଭଲ ଆମ ଓଡ଼ିଶା ଖାଦ୍ୟ ଦରବ ଏମିତି ଆଦୃତ ହଉ ଓଡ଼ିଶାର ସୁନାମ ରହୁ ଅ ହଉ।